ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସତ୍ୟ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବାକୁ ଯାଉଛୁ ଭାତ, ଡାଲି ଆଉ କୋବି ଆଳୁ କଷା। ତ ଆପଣମାନେ ଦେଖନ୍ତୁ କେମିତି ବନୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଏବେ ଡାଲିକୁ ଟିକେ ଛୁଙ୍କ ଦିଆହେବ। ଡାଲି ଏବେ ଛୁଙ୍କ ମରା ହେଲା। ତ ଆପଣମାନେ ଦେଖନ୍ତୁ ଡାଲି ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆଳୁ କଟା ହେଉଛି, କୋବି ଆଳୁ କଷା ହେବ ବୋଲି ଆଳୁ କଟା ହେଉଛି ଏବେ। ତ ଆପଣମାନେ ଦେଖନ୍ତୁ ଆଳୁ ଏବେ କଟା ହେଉଛି। ଏବେ କୋବି କଟା ହେଲା, କୋବି ଆଳୁ କଷା ହେବ, ତେଣୁ କୋବି କଟା ହେଇଗଲା। ଏବେ ଆଳୁକୁ ତେଲରେ ପକା ହେବ। ଏବେ ଆଳୁ ପୁରା ରେଡ଼ି ହେଇଗଲା। ଏବେ କୋବି ଭଜା ହେବ। ଏବେ ଆଳୁ କୋବି ଭଜା ହେଇଯାଇଛି, ତାକୁ ଏବେ ବାଟଣ କରିକି କଷା ହେବ। ଏବେ ବାଟଣ ଜରା ହେଲା, ଆଳୁ କଷା ଏବଂ କୋବି ପଡ଼ିଲା। ଏବେ କଷା ପୁରା ରେଡ଼ି ହେଇଗଲାଣି, ଆପଣମାନେ ଦେଖନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗରେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।